ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ବନେଇଛି ବିସ୍କିଟ୍। ଏଇଟା ହେଉଛି ବିହାରରେ ଫେମସ୍। ତାଙ୍କର ଗୋଟେ ଛତ ପୂଜା ବୋଲି ଗୋଟେ ଥାଏ, ତ ସେଇ ଫେଷ୍ଟିଭାଲରେ ସେମାନେ ଏଇଭଳି ବିସ୍କୁଟ୍ ତିଆରି କରି ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତି। ତ ସେଇଟା ଆଜି ମୁଁ ବନେଇଛି। ତାଙ୍କର ବି ଏବେ ପର୍ବ ଚାଲିଛି, ମାନେ ଏଇ ଫେଷ୍ଟିଭାଲଟା ଚାଲିଛି, ତ ମୁଁ ଏଇଟା ବନେଇଛି ସ୍ପେଶିଆଲି ବିହାରୀ ଫେମସ୍ ବିସ୍କିଟ୍ ଯେଉଁଟା କୁହନ୍ତି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୁଡ଼ ନେଇ ନେଇଛି। ଗୁଡ଼ ଏଠି ହେଇଯିବ, 1 କପ୍ ହିଁ ହେଇଯିବ। ତାକୁ ଏଠି ଗରମ ପାଣିରେ ଭିଜେଇ ପାରିବେ, ନହେଲେ ଥଣ୍ଡା ପାଣିରେ ଭିଜେଇବେ, ମାନେ ମେଲ୍ଟ କରିବା ଲାଗି ଗୁଡ଼କୁ। ଆଉ ଗୁଡ଼ର ବି ବହୁତ ଖରାପ ଅଂଶ ଥାଏ, ତ ତାକୁ ବି ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ 3 କପ୍ ଅଟା ନେଇଛି, ହାଫ୍ କପ୍ ସୁଜି ଆଉ ପାନ ମଧୁରୀ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ସବୁକୁ ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ, ମୁଁ ନଡ଼ିଆ ଗୁଣ୍ଡ ନେଇଛି, ମାନେ ନଡ଼ିଆକୁ ଯେଉଁ ବୁରାଦା କୁହନ୍ତି ନା, ସେ ନଡ଼ିଆଟାକୁ ଘରେ ହିଁ ମୁଁ ବନେଇଛି। କିଛି ନାହିଁ, ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିନେବା, ଟିକେ କଢ଼ାରେ ଭାଜି ନେବା, ବାସ୍। ତାକୁ ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ। ଏଠି 1/4 କପ୍ ମୁଁ ନେଇଛି, ଘିଅ ନେଇଛି। ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ଭିଜେଇଥିବା ଗୁଡ଼ ନା, ଦେଖନ୍ତୁ ମେଲ୍ଟ ହେଇଗଲାଣି। ତ ଆମେ ଏମିତି ଉପରୁ ଯେଉଁ ପାଣିଟା ଦେବା, ତଳେ ଯାହାହେଲେ ବି ଏଇଟା ଯେଉଁ ହାର୍ଡ଼ ଗୁଡ଼ଟା ନା, ତ କିଛି ନା କିଛି ମାନେ ଖରାପ ଜିନିଷ ଥାଏ, ମତଲବ ପଥର ସବୁ ଏମିତି ବାଲି ଫାଲି ରହିଥିବ। ସେଥିପାଇଁ ଉପରୁ ଉପରୁ ଗଡ଼େଇକି ଆମେ ନେଇନେବା। ଆଉ ଯେମିତି ରୁଟି କରିବା ପାଇଁ ଆମେ ଅଟା ଦଳୁ, ସେଇଭଳିଆ ଆମେ ଦଳି ନେବା, ତାପରେ ବେଲି ନେବା। ଏଠି ଦେଖନ୍ତୁ, ଅଟାର ଯେଉଁ ମାନେ ଯେଉଁ ଆମେ ଗୋଳେଇଲେ ନା, ସେଇଟାକୁ ହାର୍ଡ଼ ରଖିବା, ବେଶୀ ସଫ୍ଟ କରିବାନି। ଯେମିତି ରୁଟି କରୁ ସେତେ ସଫ୍ଟ କରିବାନି, ଟିକେ ହାର୍ଡ଼ ରଖିବା। ଏଠି ଦେଖନ୍ତୁ, ଯେକୌଣସି ସେପ୍ରେ ବନେଇ ପାରିବେ ଆପଣଙ୍କ ପସନ୍ଦରେ। ମୁଁ ଏଠି ଗୋଟେ ଛୋଟ ଗ୍ଲାସ୍ ନେଇଛି, ମୋ ପୁଅର ଗ୍ଲାସ୍ ଏଟା, ପାଣି ସେ ପିଏ, ସେଇ ଗ୍ଲାସ୍ରେ ହିଁ ବନଉଛି। ଆପଣ ଚାହିଁଲେ କୌଣସି ସେପ୍ ବନେଇ ପାରିବେ। ଏଠି ସୁନ୍ଦର ଦିଶିବା ଲାଗି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଦେଖନ୍ତୁ ପତ୍ର ଭଳିଆ ଡିଜାଇନ୍ କରୁଛି। ଆପଣ ଚାହିଁଲେ କୌଣସି ଡିଜାଇନ୍ ବି ଦେଇପାରିବେ। ଏମିତି ସର୍କଲ୍ ସର୍କଲ୍ ବି କରିପାରିବେ, ନହେଲେ ଟ୍ରାଇଙ୍ଗଲ୍ ଟାଇପ୍ରେ, ପତ୍ର ଟାଇପ୍ରେ ବି କରିଲେ ବି ଭଲ ଲାଗିବ। ଯେକୌଣସି ସେପ୍ରେ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ବିସ୍କିଟ୍ଟା। ତ ସବୁକୁ ଆମେ ସେମ୍ ସେଇଭଳିଆ ବନେଇ ନେବା। ଆପଣ ଏଥିରେ ଚାହିଁଲେ ବି ଇଲାଇଚି ପାଉଡ଼ର ମିଶାଇ ପାରିବେ, ନହେଲେ ପାନ ମଧୁରୀ ମୁଁ ଏଠି ଗୋଟା ବାଲା ମିଶାଇଛି ନା, ଆପଣ ଏଥିରେ ଗୁଣ୍ଡ କରିକି ବି ମିଶାଇ ପାରିବେ, ପାଉଡ଼ର କରିକି। ତାପରେ ଦେଖନ୍ତୁ, ସବୁ ଆମେ ବନେଇ ନେଲୁ। କଢ଼େଇରେ ଦେଖନ୍ତୁ, ତେଲ ଏଠି ବହୁତ ଗରମ କରିବାନି, ଅଳ୍ପ ଗରମରେ, ମାନେ ବହୁତ ଲୋ ଫ୍ଲେମ୍ରେ ପକାଇବା ଆଉ ବହୁତ ଟାଇମ୍ ଧରି ପକାଇବା, ମାନେ 5ରୁ 7 ମିନିଟ୍ ଲାଗିବ ହେବା ଲାଗି। ତ ସେତିକି ଟାଇମ୍ ହିଁ ଆମେ ପକାଇବା। ଯେମିତି ଟିକେ ବ୍ରାଉନ୍ ହେଇଯିବ, ଓଲଟେଇକିନା ପକାଇବା। ଏଠି ମାଇକ୍ରୋ ଓଭେନରେ ବି ମୁଁ ପକାଇ ନେଉଛି ତା, କାହିଁକିନା ଆଉ ଟିକେ ଜଲ୍ଦି ହେଇଯିବ। ବହୁତ ଟାଇମ୍ ଲାଗୁଛି, ତ ଜଲ୍ଦି ହେବା ଲାଗି ମାଇକ୍ରୋ ଓଭେନରେ ମୁଁ ଟିକେ କରି ଆଣିଲି। ତାପରେ ତେଲରେ ଏମିତି ଫ୍ରାଏ କରିନେଲି। ଦେଖନ୍ତୁ, ଏ ସବୁ ରେଡ଼ି ହେଇଗଲା, ମାନେ ବାହାର କରିନେଲି ବିସ୍କିଟ୍ ସବୁ। ଏମିତି ଭାବରେ ଆପଣ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ।